ଭାରି ଗରିବ ପରିବାର, ପାଖରେ ସମ୍ବଳ କହିଲେ କିଛି ବି ନାହିଁ। ବାପା ଚାଷୀ, ଘରର ଆର୍ଥିକ ସ୍ଥିତି ଏତେ ବି ଭଲ ନାହିଁ। ଓଡ଼ିଏ ଖାଇଲେ ଓଡ଼ିଏ ଉପବାସ ରହିବାକୁ ପଡ଼େ। ହେଲେ ଏତେ ସବୁ ପ୍ରତିକୂଳ ପରିସ୍ଥିତିରେ ବି ପୁଅ ଗଢ଼ି ତୋଳିଛନ୍ତି 40 ଲକ୍ଷ ଟଙ୍କାର ମା ତାରିଣୀଙ୍କ ମନ୍ଦିର। ଯେଉଁ ମନ୍ଦିର ଏତେ ଅପୂର୍ବ ଆଉ ମନୋଲୋଭ ହୋଇଛି ଯେ ଯାହାକୁ ଦେଖିଲେ ଆଖି ଝଲସି ଉଠୁଛି। ତେବେ କେମିତି ସମ୍ଭବ ଯାହା ପାଖରେ ଆର୍ଥିକ ସମ୍ବଳ ଏତେ ଦୁର୍ବଳ? ବାପା ବି ଜଣେ ସାଧାରଣ ଚାଷୀ, ତାହେଲେ ସୁନ୍ଦର ଆଉ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଏତେ ଗୁଡ଼ା ଟଙ୍କା କୋଉଠୁ ଆଣିଲେ, କେମିତି ଆଣିଲେ? ଏମିତି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଆସୁଥିବା ବେଳେ ଏନେଇ ତାଙ୍କୁ ପଚାରିବାରୁ ସେ ନିଜେ କହିଛନ୍ତି ଯେ ସବୁ ସେଇ ମା ତାରିଣୀଙ୍କ କୃପା। ମାଙ୍କ ଆଶୀର୍ବାଦ ହୋଇନଥିଲେ ମୁଁ ଏତେ ବଡ଼ କାମ କରିପାରି ନଥାନ୍ତି। ଏତେ ଟଙ୍କା କୋଉଠୁ ଆସିଲା, କେମିତି ଆସିଲା, ମୁଁ କିଛି ବି ଜାଣିପାରିଲିନି। ବାସ୍ ମାଙ୍କ ନାମ ସ୍ମରଣ କରିବା ପରେ ସବୁ କାମ ମୋର ଆପେ ଆପେ ହୋଇଗଲା। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ମନ୍ଦିର ନିର୍ମାଣ କରିଥିବା ବ୍ୟକ୍ତି ଜଣକ। ମସିହାରେ ମୋତେ ସ୍ୱପ୍ନାଥ ହେଇଥିଲା, ବହୁତ ଅସୁବିଧାରେ ସେତେବେଳେ ମୁଁ ଥିଲି। ମୁଁ ଜଣେ ଗୋଟେ ଚାଷୀ ଘରର ପିଲା, ପାଖରେ ବି ସେତେବେଳେ ସମ୍ବଳ ମୋର ନଥାଏ। ମାଙ୍କ ଆଶୀର୍ବାଦରୁ ମୁଁ ସ୍ୱପ୍ନାହତ ଯେତେବେଳେ ହେଇସାରିଲା, ତାପରେ ମନସ୍କାମନା କଲି କି ଯାହା ହଉ ମୁଁ ଠାକୁରଙ୍କର ଗୋଟେ ମନ୍ଦିର କରିବି। ଯେଉଁଠି ବି ଯାଇକି ଯାହା ବି ସାହାଯ୍ୟ ମାଗିଛି କି ମନ୍ଦିର ପାଇଁ ସବୁ ଲୋକଙ୍କର ସାହାଯ୍ୟ ବି ମିଳିଛି, ସେଥିପାଇଁ ମାଙ୍କର ସବୁକିଛି ହୋଇପାରିଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଚକଲା। ପିଲାଟି ବେଳୁ ସାଙ୍ଗସାଥୀଙ୍କ ସହ ଏକ ପଥର ଥୋଇ ସିନ୍ଦୁର ଲଗାଇ ମା ତାରିଣୀଙ୍କୁ ପୂଜା କରି ଆସୁଥିଲେ। ପ୍ରଗାଢ଼ ବିଶ୍ୱାସ ଆଉ ଭକ୍ତି ବଳରେ ମା ତାଙ୍କର ଡାକ ଶୁଣୁଥିଲେ। ବୟସ ବଢ଼ିବା ସହ ଦାୟିତ୍ୱ ବଢ଼ିଲା, ତଥାପି ମାଙ୍କୁ ସେ ଭୁଲି ନଥିଲେ। ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହ ପଣା ସଂକ୍ରାନ୍ତି ଓ କାର୍ତ୍ତିକ ମାସ ବିଭିନ୍ନ ସମୟରେ ଘିଅ ପୋଡ଼ିବାକୁ ଦୌଡ଼ି ଆସନ୍ତି ନିଜ କର୍ମକ୍ଷେତ୍ରକୁ। ହେଲେ ଦିନକର କଥା, 2018 ମସିହା ଚଗଲା ଶୋଇଥିବା ସମୟରେ ଅଚାନକ ତାଙ୍କୁ ସ୍ୱପ୍ନଦେଶ ହେଲା। ଆଉ ତାଙ୍କ ସ୍ୱପ୍ନରେ ମା ତାରିଣୀ ଆସି କହିଥିଲେ ଯେ ତୁ ମୋ ପାଇଁ କେବେ ବାସସ୍ଥାନଟିଏ କରିବୁ। ଯାହାକୁ ଶୁଣିବା ପରେ ଚଗଲା ବି ନିଜେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏପଟେ ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ଚଗଲା କ'ଣ କରିବେ ବୋଲି କିଛି ବୁଝିପାରି ନଥିଲେ। ବାରମ୍ବାର ଏପରି ସ୍ୱପ୍ନଦେଶ ହେବା ପରେ ଚଗଲା ନିଷ୍ପତ୍ତି ନେଲେ, ଯାହା ବି ହେଇଯାଉ ମନ୍ଦିର ତୋଳିବି। ଆଉ ନିଷ୍ପତ୍ତି ନେବା ପରେ ମନ୍ଦିର ନିର୍ମାଣ ପାଇଁ ଯେହେତୁ ମାଙ୍କ ପାଖରେ ଜାଗା ନଥିଲା, ତେଣୁ ପାଖରେ ଏକ ପୋଖରୀ ଥିଲା, ସେଇଠି ମନ୍ଦିର ତିଆରି ହେବାକୁ ସ୍ଥିର ହେଲା। 700ରୁ ଉର୍ଦ୍ଧ ଟ୍ରିପ୍ ମାଟି ପକାଇ ପୋଖରୀ ବୁଝାଇବା ପରେ ସେଇଠି ପଡ଼ିଲା ସୂତା। ଆଉ ଏବେ ପ୍ରତିଷ୍ଠା ହେଲା ଏକ ସୁନ୍ଦର ଭବ୍ୟ ମନ୍ଦିର। ଗଜରଜ ସମବାପ୍ୟ ବିଶ୍ୱମ୍ ବ୍ରହ୍ମା ସୃଜତ୍ୟନୁଦିନଞ୍ଚ ବିଭର୍ତ୍ତି ବିଷ୍ଣୁ ରୁଦ୍ରସ୍ଥ ସଙ୍ଗରତିନି ତରଥା ସମର୍ଥ ସ୍ତସି ନମସ୍ତୁ ସତତଂ ଜଗଦମ୍ବିକାଇ। ଏଇ ପରମ ପବିତ୍ରମୟ ଶ୍ଳୋକ ଦେବୀ ଭାଗବତର, ଦେବୀ ଭାଗବତ ପ୍ରମାଣ କରନ୍ତି ଯାହାଙ୍କର ପାଦର ରଜକୁ ମସ୍ତକରି ଧାରଣ କରି ବ୍ରହ୍ମା ଏ ସଂସାରର ଆରମ୍ଭ କରନ୍ତି ବା ସୃଷ୍ଟି ଆରମ୍ଭ କରନ୍ତି, ବିଷ୍ଣୁ ପାଳନ କରନ୍ତି ଏବଂ ରୁଦ୍ରସ୍ଥ ସଂଘରତିନି ତରଥା ସମର୍ଥ ରୁଦ୍ର ସଂହାର କରିବା ପାଇଁ ସମର୍ଥବାନ ହୁଅନ୍ତି। ସେ ପରମ କଲ୍ୟାଣମୟୀ କରୁଣାମୟୀ ମା ତାରିଣୀଙ୍କର ବିଗ୍ରହର ପ୍ରତିଷ୍ଠା ଆଜି ପରିସମାପ୍ତି ଘଟିଛି। ପ୍ରଧାନ ମୋର ଭାଇ ହବ ବଡ଼ ଭାଇ, ସିଏ ମୋତେ କହିଲେ ଯେ ମନ୍ଦିର ମା ସ୍ୱପ୍ନଗାତ ମୋତେ କରିଛନ୍ତି ଗୋଟେ ମନ୍ଦିର କରିବା, ଆଉ ତୋର ସାହାଯ୍ୟ ଟିକେ ଦରକାର, ଗାଁ ବାଲାଙ୍କ ସାହାଯ୍ୟ ଦରକାର। ମୁଁ କହିଲି ଏତେ ବଡ଼ ମନ୍ଦିର କରିପାରିବା? ଆମେ ଗୋଟେ ଛୋଟ କାଟିଆ ମନ୍ଦିର କରିବା ଯଦି କରିଛନ୍ତି ମା ସ୍ୱପ୍ନଗାତ, ତେଣୁକରି ଆମେ ମନ୍ଦିର ହେଲୁ। ତିଆରି କାମ ଚାଲିଲା, ଚାଲିଲା ପରେ ବହୁତ କଷ୍ଟ ଦୁଃଖରେ ଆମେ ବି ତାଙ୍କୁ ସାହାଯ୍ୟ କରିଛୁ, କରିକି ଗାଁ ବାଲା ବି ସାହାଯ୍ୟ କରିଛନ୍ତି। ଆଉ ତାପରେ ଏ ମନ୍ଦିରର ଦୃଶ୍ୟ ଆପଣଙ୍କ ସାମ୍ନାରେ, ମନ୍ଦିର ତିଆରି ହେବା ପରେ ଗ୍ରାମବାସୀ ଚଗଲାଙ୍କୁ ଭୁରି ଭୁରି ପ୍ରଶଂସା କରୁଥିବା ବେଳେ ଚଗଲା କିନ୍ତୁ ଗ୍ରାମବାସୀ, ସ୍ଥାନୀୟ ବାସିନ୍ଦା, ବନ୍ଧୁ ବାନ୍ଧବ, ସମ୍ପର୍କୀୟ, ବିଶେଷ କରି ମା ନିଜେ ଏସବୁ କରିଛି ବୋଲି ସେ ପ୍ରକାଶ କରିଛନ୍ତି। ମାଙ୍କ ପାଇଁ ସେ ଏବେ ଭଲ 2 ପଇସା ରୋଜଗାର କରି ଭଲରେ ଅଛନ୍ତି ବୋଲି କହିଛନ୍ତି। ମନ୍ଦିର ତିଆରି ହେବା ପରେ ନୂତନ ମନ୍ଦିର ଓ ନୂତନ ବିଗ୍ରହ ପ୍ରତିଷ୍ଠା ସହ 3 ଦିନ ଧରି ଯଜ୍ଞ ଓ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଭକ୍ତିମୟ ପରିବେଶରେ ମାଙ୍କୁ ନୂତନ ମନ୍ଦିରକୁ ପାଛୋଟି ନେଇଥିଲେ ଗ୍ରାମବାସୀ। ସୁନ୍ଦର ସାମଲ, ମୋର ମା ତାରିଣୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ବିଗ୍ରହ ସ୍ଥାପନ
କାର୍ଯ୍ୟକ୍ରମ ଚାଲିଥିଲା, ଆଜି ତା ପୂର୍ଣ୍ଣ ହେଉଥିଲା। ମହାସମାରୋହରେ ଖୁବ ଆଡ଼ମ୍ବରରେ ଗ୍ରାମବାସୀମାନଙ୍କ ଦ୍ୱାରା ସମାପନ ହେଲା। ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।